ବ୍ଲକ ଓ ଏନ୍ଏସ୍ସି ସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ କୋଟପାଡ଼ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ଓ ଏନ୍ଏସ୍ସି ସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ ହୋଇଯାଇଛି। ଏହି ଅବସରରେ କୋଟପାଡ଼ ବ୍ଲକ ଓ ଏନ୍ଏସ୍ସିର ମୋଟ 86 ପ୍ରକଳ୍ପ ସହିତ 7 ସବ୍ଥିମ୍କୁ ଭିତ୍ତି କରି ଅଂଶଗ୍ରହଣ କରିଥିଲେ। ମୋଟ 7 ସବ୍ଥିମ୍କୁ ଭିତ୍ତି କରି ସରକାରୀ ଏସ୍ଏସ୍ଟି ବାଳିକା ହାଇସ୍କୁଲ୍ର ସୋନାଲି ମାଝି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାସ୍ତାମ୍ବାର ଶ୍ରାବଣୀ ତ୍ରିପାଠୀ, ସରକାରୀ ଏସ୍ଏସ୍ଟି ହାଇସ୍କୁଲ୍ର ଗଙ୍ଗାଧର ପୂଜାରୀ, ସରକାରୀ ଉଚ୍ଚ ବିଦ୍ୟାଳୟର ଗୁମୁଣ୍ଡାର ରତ୍ନମଣି ଭତରା, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର କୋଟପାଡ଼ର ଶ୍ରୀୟା ଜେନା, ସରକାରୀ ଉଚ୍ଚ ବିଦ୍ୟାଳୟର କୋଟପାଡ଼ର ବି ରିଜୋୟସ୍ ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନାରାହାଣ୍ଡିର ପ୍ରୀତି ନାଗ ମୋଟ 7 ଜଣ 7 ଗୋଟି ସବ୍ଥିମ୍ରେ ବିଚାରକ ମଣ୍ଡଳୀ ଦ୍ୱାରା ଶ୍ରେଷ୍ଠ ବିବେଚିତ ହୋଇ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। କମିଟି ସମ୍ପାଦକ ମାନସ ମଣ୍ଡଳ, କୋଷାଧ୍ୟକ୍ଷ ବୈଦ୍ୟନାଥ ଗଣ୍ଡା ଓ ସହ ସମ୍ପାଦକ ଶ୍ରୀକାନ୍ତ ସେଠୀ ଆକ୍ରାନ୍ତ ପରିଶ୍ରମରେ ବିଜ୍ଞାନ ମେଳା ସଫଳ ହୋଇଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ସାଧୁବାଦ ଜ୍ଞାପନ କରାଯାଇଥିଲା। ଏହି ବିଜ୍ଞାନ ମେଳାକୁ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ଉଦ୍ଘାଟନ କରିଥିବାବେଳେ ସୁଧୀର ମହାନ୍ତି, ବିଧାୟିକା ପ୍ରତିନିଧି ପ୍ରଦୀପ ବକ୍ସି, ଆଇନଜୀବୀ ପଙ୍କଜ କୁମାର ପାତ୍ର, ସମାଜସେବୀ ଗଣେଶ ଚନ୍ଦ୍ର ପଣ୍ଡା, ବ୍ଲକ ଅଧ୍ୟକ୍ଷା କମଳା ଭତରା, ଉପାଧ୍ୟକ୍ଷ ତପନ କୁମାର ପାଣିଗ୍ରାହୀ, ଏବିଇଓ ଖଗେଶ୍ୱର ଗୋଲୋରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିବାବେଳେ କମିଟି ସଦସ୍ୟ ସହ ପ୍ରଦୀପ ପ୍ରଧାନ, ଡମ୍ବରୁ ହରିଜନ, ଜଗବନ୍ଧୁ ଢଳିଆ, ପ୍ରଦୀପ ନାୟକ, ଧନଞ୍ଜୟ ନାୟକ, ବୈରୀଗଞ୍ଜନ ମହାଲିକ ପ୍ରମୁଖ ସହଯୋଗ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ କୋଟପାଡ଼ ଏନ୍ଏସ୍ସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ଗୋଷ୍ଠୀଶିକ୍ଷା ଅଧିକାରୀ ଶ୍ରୀମତୀ ତିଳୋତ୍ତମା ଗରଡ଼ା, ଏବିଇଓ ନଳିନୀ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ବିଭିନ୍ନ ମହଲରେ ବିଜ୍ଞାନ ମେଳା ଦ୍ୱାରା କୁନି କୁନି ଛାତ୍ରଛାତ୍ରୀମାନଙ୍କ ବୈଜ୍ଞାନିକ ଚିନ୍ତାଧାରା ଉନ୍ନତି ପାଇଁ ଉପଯୁକ୍ତ ଭିତ୍ତିଭୂମି ସୃଷ୍ଟି କରାଯାଇଥିବାରୁ ଉଚ୍ଚ ପ୍ରଶଂସା କରାଯାଉଥିବା ଖବର ମିଳିଛି। ମୋ ନାଁ ହେଲା ମାନସ ମଣ୍ଡଲ, ମୁଁ ଏ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାର ସେକ୍ରେଟାରୀ ଭାବରେ ଚୟନ ହୋଇଛି। ଆଜି ଏଇଟା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଚାଲିଛି, ଯେଉଁଠି ଆମ ବ୍ଲକର ପୁରା ସ୍କୁଲ ପାର୍ଟିସିପେଟ୍ କରିଛନ୍ତି, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପାର୍ଟିସିପେଟ୍ କରିଛନ୍ତି। ଏଇଠି ମିନିମମ 80 ପ୍ରୋଜେକ୍ଟ ଆସିଛି, ତାହିଁରେ 80 ପ୍ରୋଜେକ୍ଟରୁ 160 ପିଲା ଭାଗ ନେଇଛନ୍ତି। ଏଇଠି ଏ ପ୍ରୋଜେକ୍ଟ ପାଇଁ ଆମକୁ ଯେହେତୁ କମ୍ ସମୟ ମିଳିଥିଲା, ତା ବାଦ ବି ପିଲା ଏଇଠି ପାର୍ଟିସିପେଟ୍ କରିଛନ୍ତି ଆଉ ଭଲ ଭାବରେ ପୁରା ତାଙ୍କ ବ୍ୟାଖ୍ୟାକୁ ରଖୁଛନ୍ତି, ତାହା ଦେଖି ବହୁତ ଖୁସି ଲାଗୁଛି। ଆଚ୍ଛା, ଏଠି ଯେଉଁ ସରକାରୀ ବାଳକ ବିଦ୍ୟାଳୟ ଯେଉଁ ବିଜ୍ଞାନ ମେଳା ହେଉଛି ଆଜି, ଏଠି କେତେଟା ସ୍କୁଲର ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରୁଛନ୍ତି? ଆଜି ଏଠି 80 ସ୍କୁଲରୁ ପିଲା ଆସିଛନ୍ତି, ଏଇଟା ଏନ୍ଏସ୍ସି ପ୍ଲସ୍ ବ୍ଲକ ପୁରା ମିଶାଇକି ପିଲା 80 ପିଲା ଆସିଛନ୍ତି। ଏଠି ଆପଣ କ'ଣ ଅନୁଭୂତି କରୁଛନ୍ତି, ପିଲାମାନଙ୍କର ଅନୁଭବ କ'ଣ ଏକ୍ସପେକ୍ଟ କରୁଛନ୍ତି? ଏଇଟା ଏକ୍ସପେକ୍ଟେସନ୍ ତ ବହୁତ କମ୍ ଥିଲା, ଲେକିନ୍ ତା'ପରଠୁ ଏକ୍ସପେକ୍ଟେସନ୍ରୁ ବେଶୀ ଅଧିକ ପିଲା ଆସିଛନ୍ତି, ତାଠୁ ପାର୍ଟିସିପେଟ୍ କରିଛନ୍ତି ଆଉ ବହୁତ ଭଲ ଭାବରେ ସେ ବର୍ଣ୍ଣନା ବି କରୁଛନ୍ତି, ତାହା ଦେଖି ବହୁତ ଖୁସି ଲାଗୁଛି।